চম্পক বরণারে চম্পক। আচ্ছা ইয়ে সভাপণ্ডা কাহিঁকি হেলে যদি কহিবা গোটে রাত্রির পালা চলি। ହଁ ইয়ে জাতিরে ক্ষত্রিয়। ହଁ আচ্ছা আঙ্কু আমি কহে ধর্মরাজ ବାସ୍ ଏ କ୍ଷତ୍ରିୟ ବେଶ କାହିଁକି ହେଲେ? but why ନା ସଭାପଣ୍ଡାର ମୂଳ ଉଦ୍ଦେଶ୍ୟ ଯଦି ଯୁଧିଷ୍ଠିର ଅନ୍ୟ ବେଶରେ ଯିବେ ହଁ ବିରାଟ ରାଜାକୁ ମୁଣ୍ଡିଆ ମାରିବାକୁ ପଡିବ। ବାସ୍ ବାସ୍ କାରଣଟା ଥିଲା ଏଇଥିପାଇଁ ହଁ ଯୁଧିଷ୍ଠିର କଙ୍କ ବୋଲେ ସଭାପଣ୍ଡା ହେଇକି ଗଲେ। ବାସ୍ ବାସ୍ ଦୁଇରେ ଯିବ କିଏ? ଇଏ ନା ଦ୍ୱିତୀୟ ପାଣ୍ଡବ ଭୀମ। ଭୀମ ମୃଗଧର କବି କହିଲେ ବିଚଳିତ ଶତ ଶୃଙ୍ଗ ଯାର ସେ ଚୋଲାତେ ତାର ସେ ଚୋଲାତେ ତାର ହାତେ ତାର କଣ ଜଗବଳେ ତାର ହାତେ କଣ ରଣ ଜଗବଳେ ତାର ହାତେ ନା ହଁ ଜଣ ଜଣ କରି ପାଣ୍ଡବ ମାନେ ହଁ ଛଦ୍ମ ବେଶରେ ବିରାଟ ରାଜ୍ୟକୁ ଗଲା ବେଳେ ହଁ ନା ଦ୍ରୌପଦୀ ଗୋଟିଏ ସରିନ୍ଧି ରୂପକୁ ଧରିକି ଯାଉଛି। ବାସ୍ ବାସ୍ ଏପଟେ ବିରାଟ ରାଜ୍ୟର ଶାଳକ ବୋଲେ ଶଳା କିଚକ କିଚକ ନେଇକି ବସିଲା ଗଲା ଦିତଲ ତୋରଣେ କିଚକ ବସିଲା ରାମରେ ଭୟା ବସିଲା ରାମେ ମୁଖ କୁସୁମର କଳନା କଲା କଳନା ରାମେ ଭ୍ରମ ଭ୍ରମ ରସଲ ରୂପ ତାର ନେତ ସତ୍ପଦରେ ତାର ନେତ ସତ୍ପଦ ଖାଇଲା ପାଞ୍ଚାଳି ବଦନ କିଚକ ନେଇକି ବଇସ ମା ଦ୍ରୌପଦୀ ସରିନ୍ଧି ରୂପକୁ ଧରିକି ଯାଉଛି। ଅନେଇ ନେଲା କିଚକ ମନେ ମନେ ଭାବିଲା ବୁଢା କଣ ଭାବିଲା କହିବି କହିଲା ଚମ୍ପକ ବରଣାରେ ମୋ ଚମ୍ପକ ବରଣା ବରଣା ଚମ୍ପକ ବରଣାରେ ଯାଉଛୁ ସତେ କେରେ ଯାଉଛୁ ସତେ ଚମ୍ପକ ବରଣାରେ ଯାଉଛୁ ସତେ ଯାଉଛୁ ସତେ ଚମ୍ପକ ବରଣାରେ অনুগ্রহ করি অনুগ্রহ অনুগ্রহ করি অনুগ্রহ করি অনুগ্রহ
ଆଜ୍ଞା ମାନେ ହଲି ପାରୁନି। ହଜାକୁ ତମର ସବୁ କାଠ ହେଇଗଲାଣି ଆଉ କଣ? ସେ ଦିନ ଗଲାଣି ହଁ କେବଳ ବେତଡ଼ା ଗାଁକୁ ଆସିବା ପାଇଁ ହେଲେ ହଁ ଏ ତୁରୁନ୍ତଳା ମଉଜା ହଁ ଯଜମାନ କାଲି ଫୋନ କଲେ ମୋ ସ୍ତ୍ରୀ ମନା କଲେ କହିଲେ ନା ସେ ଯାଇପାରିବେନି। ମୋ ସ୍ତ୍ରୀ ବି ମନା କଲେ କଲେ ତମେ ବି ଯାଇଥିଲ କହିଲି ନା ନା ଯାହା ବି ହେଲେ ମୁଁ ଯିବି। ଏତେ କଷ୍ଟ ହଁ ବୋଧ ହୁଏ ମୁଁ ତ ବେଶୀ ଦିନ ବଞ୍ଚିବିନି। ମୁଁ ଆবার ମୁଁ বলছি নাকি ତମେ ଦଉନ ଯିବ ମୁଁ ବି ସେଇ ନେବି। ହଁ ଗୋଟେ ଏଗ୍ରିমেন্ট ହେଇଛି। লিভর পেসেন্ট ହେଇଗଲେଣି। ହଁ ডাক্ତର ବି ମନା କରେନି ଆଉ ପାଲା ଗାଁ ନା ଆଇଲା ବେଳକୁ ମୋ ଝିଅ କାନ୍ଦିଲା କହିଲା ନନା କୁଆଡେ ଯିବେ? ମୁଁ କହିଲି ପାଲା। ନା ନା ପାଲା ଆଉ ଦରକାର ନାହିଁ। ମୁଁ କହିଲି ନା ମୁଁ ଯାହା ହେଲେ ବେତଡ଼ା ଗାଁକୁ ଯିବି। ଏ ପିଲାମାନଙ୍କ କହିବା ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ମୁଁ ଆସିଛି। ହଁ ହଁ କହିଲି ପିଲେ ମଞ୍ଚ ଉପରେ ବେଶୀ ସମୟ ରହିପାରିବେନି ନା ନା କେବଳ ଆପଣ ଆସିଲେ ମଞ୍ଚ ଉପରେ ଠିଆ ହେବେ। ଆପଣଙ୍କ ମୁହଁକୁ ଦେଖିକି ଲୋକ ଏକାଠି ହେବେ। ହଁ ହଁ ମାଖେ ଟିକେ ଲୁହ ଆଇଲା। ମୁଁ କହିଲି ମୁହଁରେ କଣ ଭାରତ ମାନଚିତ୍ର ଅଙ୍କା ଯାଇଛି? ମୋ ମୁହଁରେ ତ ସବୁ ଯାକ ଚିତ୍ର ଆଉ। 20 ବର୍ଷ ହେଲା ହଁ ଏ ଅଞ୍ଚଳରେ ମୁଁ ପାଲା ଗାଇଛି। ହଁ ମୋ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ପାଲା। ପାଲା ପାଲାକୁ ଛାଡ଼ିକି ତ ମୁଁ ବଞ୍ଚି ପାରିବିନି। ନା ନା ସାର୍ ଯାହା ବି ହଉ ହଁ ଆପଣ ଆସନ୍ତୁ। ହଁ ବିରାଟ ରାଜ୍ୟରେ କିଛକ ଶୋଇଛି ଗୋଟେ ଦ୍ୱିତଳ ତୋରଣ ଉପରେ। ଦୋ ମହଲା ପକା ଘର ଉପରେ ଅନେଇକି ବସିଛି। ମା ଦ୍ରୌପଦୀ ଯାଉଛି ଯାଉଛନ୍ତି ସାଙ୍ଗ